ତୁଷୁରା ଗସ୍ତରେ ଫାଇଭ୍ ଟି ସଚିବ ଗତକାଲି ତୁଷୁରାର ମା ସମଲେଇଙ୍କ ଆଶୀର୍ବାଦ ନେଇ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ଆରମ୍ଭ କରିଥିଲେ ବଲାଙ୍ଗୀର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ତୁସୁରାସ୍ଥିତ ସମଲେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ ସାରି ସେଠାରେ ଆୟୋଜିତ ଏକ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଛନ୍ତି ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ଲୋକଙ୍କଠାରୁ ଯାହା ଦରଖାସ୍ତ ଆସିଛି ଆସନ୍ତା ସାତଦିନ ମଧ୍ୟରେ ତାହାର ସମାଧାନ ହେବ ଏଥିପାଇଁ ସିଧାସଳଖ ସିଏମ୍ ଅଫିସରୁ ଦରଖାସ୍ତକାରୀଙ୍କୁ ଯୋଗାଯୋଗ କରାଯାଇ ଖୁସି ଖବର ଦିଆଯିବ ବୋଲି ଶ୍ରୀ ପାଣ୍ଡିଆନ୍ ଘୋଷଣା କରିଛନ୍ତି ତୁଷୁରାର ମା ସମଲେଇଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବାକୁ ମଧ୍ୟ ସେ କହିଛନ୍ତି ସେହିପରି ତୁଷୁରା ପିଏସ୍ସିକୁ ଆବଶ୍ୟକ ସଂଖ୍ୟକ ଡାକ୍ତର ପ୍ରଦାନ କରାଯାଇ ଏହାର ଅପଗ୍ରେଡେସନ୍ କରାଯିବାକୁ ମଧ୍ୟ ସେ କହିଛନ୍ତି ମିଶନଶକ୍ତି ମା'ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପାଞ୍ଚଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧଛାଡ଼ କରିଥିବା ବେଳେ ଚାଷୀ ଭାଇଭଉଣୀଙ୍କ ପାଇଁ ଏକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧଛାଡ଼ କରିଥିବା ନିଜ ଉଦ୍ବୋଧନରେ ସ୍ପଷ୍ଟ କରିବା ସହ ଚଳିତ ବର୍ଷ ଚାଷୀମାନଙ୍କ ପାଇଁ କୃଷି ବୀମା ନିମନ୍ତେ କୌଣସି ଚାଷୀଙ୍କୁ ପ୍ରିମିୟମ୍ ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି ଫାଇଭ୍ଟି ସଚିବ ଶ୍ରୀ ପାଣ୍ଡିଆନ୍ ଘୋଷଣା କରିଛନ୍ତି